ମୋ ଝିଅ ସେ ଘରେ ଶୋଇକି କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖିଲି ତାର ନାଟକ। ଏମିତି ଛୁଟିରେ ରହିଲେ ସିଏ ଏମିତି ହିଁ ନାଟକ କରେ। ତ ଆପଣଙ୍କ ଛୁଆମାନେ ବି ଏମିତି କରନ୍ତି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଝିଅର ଏଇସବୁ ନଟଖଟ କାମ ମୋତେ ବହୁତ ହି ବଢ଼ିଆ ଲାଗେ। ମମି ମୋତେ କାକୁଡ଼ି ଦିଅ ମୁଁ ଖାଇବି। ଦେଖନ୍ତୁ କ'ଣ କରୁଛି, ଆଖିରେ ବ୍ଲାକ୍ ସ୍ପଟ୍ ଆସିଛି ତ ମୁଁ କାଢ଼ୁଛି। ଥ୍ୟାଙ୍କ ୟୁ।